ପିଲାମାନେ ଥାର୍ଡ଼ ସେମିଷ୍ଟାର କୋର୍ସ 7 ୟୁନିଟ୍ 3ରେ ଥିବା ପ୍ରାଚୀନ ମଧ୍ୟଯୁଗୀୟ ଓଡ଼ିଆ କବିତା ବହିର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦକୁ ନେଇ 30ଟି 1 ନମ୍ବର 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ପ୍ରସ୍ତୁତ କରାଯାଇଛି, ଯାହା ସେମିଷ୍ଟାର ପରୀକ୍ଷା ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର ଥିଲେ? ଉପେନ୍ଦ୍ର ଭଞ୍ଜ ଘୁମସର ରାଜବଂଶର ଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ ନୀଳକଣ୍ଠ ଭଞ୍ଜ। କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ହାସଲ କରିଥିଲେ? ରାମତାରକ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ହାସଲ କରିଥିଲେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କି ଧରଣର କାବ୍ୟ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ କାଳ୍ପନିକ କାବ୍ୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେତେ ଛାନ୍ଦ ବିଶିଷ୍ଟ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ 35 ଛାନ୍ଦ ବିଶିଷ୍ଟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କେଉଁ ରାଗରେ ରଚିତ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ମଙ୍ଗଳ ଗୁଜରୀ ରାଗରେ ରଚିତ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କେଉଁ ସଂସ୍କୃତ କାବ୍ୟର ପ୍ରଭାବ ପଡ଼ିଛି? ଶ୍ରୀହର୍ଷଙ୍କ ନୈଷଧ ଚରିତ କାବ୍ୟର ପ୍ରଭାବ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ପଡ଼ିଛି। ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାଳ୍ପନିକ କାବ୍ୟ କ'ଣ? ଲାବଣ୍ୟବତୀ, ରସିକ ହାରାବଳୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାଳ୍ପନିକ କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି ପୌରାଣିକ କାବ୍ୟ କ'ଣ? ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଦୁଇଟି ପୌରାଣିକ କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି ଆଳଙ୍କାରିକ କାବ୍ୟ କ'ଣ? ରସପଞ୍ଚକ, ରସମଞ୍ଜରୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି ଆଳଙ୍କାରିକ କାବ୍ୟ। ପ୍ରଥମ ଛାନ୍ଦରେ ମୋଟ ପଦ ସଂଖ୍ୟା କେତେ? ପ୍ରଥମ ଛାନ୍ଦର ମୋଟ ପଦ ସଂଖ୍ୟା 64। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣରେ କାହାର ବର୍ଣ୍ଣନା କରାଯାଇଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣରେ ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା କରାଯାଇଛି। ମୁକ୍ତି କେତେ ପ୍ରକାର ଓ କ'ଣ? ମୁକ୍ତି 4 ପ୍ରକାର। ସାରୋଷ୍ଠ୍ୟ, ସାଲୋକ୍ୟ, ସାଯୁଜ୍ୟ, ସାରୋଣ୍ୟ। କମ୍ବୁକଟକ କାହାକୁ କୁହାଯାଇଛି ଏବଂ ତାର ରାଜା କିଏ? କମ୍ବୁକଟକ ଶ୍ରୀକ୍ଷେତ୍ରକୁ କୁହାଯାଇଛି ଏବଂ ତାର ରାଜା ହେଉଛନ୍ତି ଶ୍ରୀଜଗନ୍ନାଥ। ଜଗନ୍ନାଥଙ୍କର କେତୋଟି ଯାତ୍ରା ଅଛି? ଜଗନ୍ନାଥଙ୍କର 12 ଯାତ୍ରା ଅଛି। ଅଷ୍ଟ ଐଶ୍ୱର୍ଯ୍ୟ କ'ଣ? ଅଣିମା, ଲଙ୍ଘିମା, ପ୍ରାପ୍ତି, ପ୍ରାକାଶ୍ୟ, ମହିମା, ଈଶିତ୍ୱ, ବିଶିତ୍ୱ, କାମବାସାୟନ ହେଉଛି ଅଷ୍ଟ ଐଶ୍ୱର୍ଯ୍ୟ।
ଜଗନ୍ନାଥଙ୍କ ସ୍ନାନଯାତ୍ରା କେବେ ପଡ଼େ? ଜଗନ୍ନାଥଙ୍କ ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପଡ଼େ। ରଥଯାତ୍ରା କେବେ ପଡ଼େ? ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ପଡ଼େ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହାର କନ୍ୟା ଥିଲେ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚମ୍ପାନଗରୀର ରାଜା ବିଶ୍ୱାନନ୍ଦଙ୍କର କନ୍ୟା ଥିଲେ। ଦିବ୍ୟହଂସଟି କାହାର ବାହନ ଥିଲା? ଦିବ୍ୟହଂସଟି ବ୍ରହ୍ମାଙ୍କର ବାହନ ଥିଲା। କମ୍ବୁକଟକର ରାଜା କିଏ? କମ୍ବୁକଟକର ରାଜା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଚତୁବର୍ଗ ଫଳ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ ହେଉଛି ଚତୁର୍ବର୍ଗ ଫଳ। ଭଗବାନ କେତୋଟି ଅବତାର ଗ୍ରହଣ କରିଛନ୍ତି ଓ କ'ଣ? ଭଗବାନ 10ଟି ଅବତାର ଗ୍ରହଣ କରିଛନ୍ତି। ମତ୍ସ୍ୟ, କୁର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ, କଳ୍କି। ଜଗନ୍ନାଥଙ୍କ ରତ୍ନମୁକୁଟକୁ କାହା ସହିତ ତୁଳନା କରାଯାଇଛି? ଜଗନ୍ନାଥଙ୍କ ରତ୍ନମୁକୁଟକୁ ବାଡ଼ବାନଳ ସହ ତୁଳନା କରାଯାଇଛି। ସ୍ନାନ ପୂର୍ଣ୍ଣିମାର ଦୃଶ୍ୟକୁ କାହା ସହ ତୁଳନା କରାଯାଇଛି? ସ୍ନାନ ପୂର୍ଣ୍ଣିମାର ଦୃଶ୍ୟକୁ ହାତୀର ସ୍ନାନ ସହ ତୁଳନା କରାଯାଇଛି। ଜଗତଯୁକ୍ତ ନାଥ ସମାନ ଜଗନ୍ନାଥ। ବୈଷ୍ଣବମାନଙ୍କ ମତରେ ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ଜଗତ ଅର୍ଥର ରାଧା, ନାଥ ଅର୍ଥ କୃଷ୍ଣ, ଜଗନ୍ନାଥ ହେଉଛନ୍ତି ରାଧା ଓ କୃଷ୍ଣ। କଳ୍ପତରୁ ଭକ୍ତମାନଙ୍କର କେଉଁ କାର୍ଯ୍ୟ କରିଥାଏ? କଳ୍ପତରୁ ଭକ୍ତମାନଙ୍କ ସମସ୍ତ ଅଭୀଷ୍ଟ ପୂରଣ କରିଥାଏ। ଜଗନ୍ନାଥଙ୍କ ନଖ କୋଣରେ କିଏ ଢଳ ଢଳ ହୋଇଥାନ୍ତି? ଜଗନ୍ନାଥଙ୍କ ନଖ କୋଣରେ ଗଙ୍ଗା ଢଳ ଢଳ ହୋଇଥାନ୍ତି। ଜଗନ୍ନାଥଙ୍କ କର୍ଣ୍ଣରେ କ'ଣ ଶୋଭା ପାଏ? ଜଗନ୍ନାଥଙ୍କ କର୍ଣ୍ଣରେ ମକର କୁଣ୍ଡଳ ଶୋଭା ପାଏ। ଜଗନ୍ନାଥ ସୁଭଦ୍ରା ବଳଭଦ୍ରଙ୍କୁ ସ୍ନାନ କରିବା ସମୟରେ ଜଳଧାରାକୁ କାହା ସହ ତୁଳନା କରାଯାଇଛି? ଜଗନ୍ନାଥ ସୁଭଦ୍ରା ବଳଭଦ୍ରଙ୍କୁ ସ୍ନାନ କରାଇବା ସମୟରେ ଗଙ୍ଗା, ଯମୁନା, ହରିତାଳ ସହ ତୁଳନା କରାଯାଇଛି। ଏମିତି ଭାବରେ 30ଟି ପ୍ରଶ୍ନ ପ୍ରସ୍ତୁତ ହୋଇଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦକୁ ନେଇ। ପିଲାମାନେ, ମୁଁ ସମସ୍ତ ପତ୍ରର ପ୍ରଶ୍ନ ଉତ୍ତର ମୁଁ ଏହି ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବି। ଏହାକୁ ଶ୍ରଦ୍ଧାର ସହ ଗ୍ରହଣ କରି ପାଠ କଲେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ବୋଲି ପ୍ରଗାଢ଼ ବିଶ୍ୱାସ ରହିଛି। ବାସ୍, ଆଜି ପାଇଁ ଏତିକି।
ଧନ୍ୟବାଦ।